ଗରିବ ଅସହାୟ ବ୍ୟକ୍ତି ଜଣକୁ ମିଳିପାରିଲାନି ଖଣ୍ଡେ ଆବାସ ଗୃହ। ଆପଣଙ୍କ ପରିଚୟ? ମୋ ପରିଚୟ ହେଉଛି ବୁଧିଆ ଟୁଡୁ ଆଜ୍ଞା। ଆଉ ଆପଣଙ୍କ ବାପାଙ୍କ ନାଁ? ରାମଚନ୍ଦ୍ର ଟୁଡୁ। ଆଜି କ'ଣ ତୁମର ଅସୁବିଧା? ମୁଁ ତ ଆସିଥିଲି ଆଜି, ମାନେ ଗାଁକୁ ଗାଁ କ୍ୟାମ୍ପିଂର ବୁଲାବୁଲି କରିତେ ଆସିଥିଲି ଯେ ମୁଁ ଦେଖିଲି ଆପଣଙ୍କ ଘର ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ପାଇନାହାନ୍ତି। ଆଜ୍ଞା। ତ ଆଜି କେତେ ବର୍ଷ ହେଲାଣି ଇନ୍ଦିରା ଆବାସ ଆପଣ ପାଇନାହାନ୍ତି? ଆଜିକି ଆମର ଇନ୍ଦିରା ଆବାସ ଆମେ ବହୁତ ଦିନରୁ ପଲ୍ଲୀ ସଭାକୁ ଦେଇଥିଲୁ। ପଲ୍ଲୀ ସଭାରୁ ଏତେ ବର୍ତ୍ତମାନ ସୁଦ୍ଧା ବି ଆମର ବୁଝାମଣା କରି ଆସିନାହିଁ। ଯେହେତୁ ଆମର ଜାଗା ଗୁଡ଼ାକ ସେ ଭାବର 2-3 ଗୁଣ୍ଠୁ ଆମର ଟିକଟ ହେବା କଥା କରିନାହାନ୍ତି। ଆଉ ଏଇଆ ହେଇକି ଆମ ନା। ରାସ୍ତାଘାଟ ବି ଆପଣ ତ କେତେ ବର୍ଷ ହେଲାଣି ରହି ଆସିଲେଣି ଏଇ ଏଇଟା ଜାଗାରେ? 35 ବର୍ଷ ହବ। 35 ବର୍ଷ ରହି ଆସିଲେଣି, ମାନେ ଆପଣଙ୍କୁ ତ ନିହାତି ଜାଗା ସେଟା ଗଭର୍ଣ୍ଣମେଣ୍ଟ ଦେବା କଥା ଜାଗା। ଆଜ୍ଞା। ଆଉ ଘର କିଛି ଆସିଲା, ଘର ଲିଷ୍ଟ ନା ଘର ଫର କିଛି ଆସିନି? ଘର ଲିଷ୍ଟ କିଛି ଆସିନି ଆଜ୍ଞା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଘର କିଛି ଆସିନି? ନା। ତ ଏ ବାବଦରେ ଆପଣ ସରପଞ୍ଚକୁ ଜଣେଇଥିଲେ ଯେ, ସରପଞ୍ଚକୁ ଭିଏଲଡବ୍ଲ୍ୟୁକୁ ଯାଇ ଜଣେଇଥିଲେ? ହଁ, ଭିଏଲଡବ୍ଲ୍ୟୁକୁ ଜଣେଇଥିଲି, ସରପଞ୍ଚକୁ ଜଣେଇଥିଲି। କହିଲେ ହଁ ଆସିବ, ୟା ଯେତେବେଳେ ଆସିବ। ଆମେ ସେଥିପାଇଁ ଥିରି ହେଇଛୁ, ଯେତେବେଳେ ଆସିବା କଥା ଆସିବ। ଏମିତି ହଇରାଣ ହରକତ ହେଇକି ଆମେ ଚଳୁଛୁ। ଦେଖୁନାହାନ୍ତି ସାର୍, ଆମର ଘର ଦ୍ୱାର କେମିତିକା ହେଇକି ପଡ଼ିଛି ଦେଖନ୍ତୁ। ଆପଣ କ'ଣ କରନ୍ତି? ଆମେ କ'ଣ କରିବା? ଆମେ ତ ଏମିତିକି ମୂଲିଆ ମଜୁରୀ କାମ କରୁ, ଆଉ କ'ଣ କରିବା ଆଜ୍ଞା? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ତ ଆପଣ ସରକାରକୁ କ'ଣ ସହାୟତା ମାଗୁଛନ୍ତି? ମାଗୁଛୁ କ'ଣ, ରହିବା ପାଇଁ ଖଣ୍ଡେ ଜାଗା, ଚାଲିବା ପାଇଁ ସମସ୍ତେ ଜନଗହଳିକୁ ରାସ୍ତା, ଖଣ୍ଡେ ଟ୍ୟୁବୱେଲ୍ ଦେଲେ ଆମେ ଟିକେ ପାଣି ପିଆଣି ପିଇ ପାରିଥାନ୍ତୁ। ଏଇଆ ହିଁ ଆଜ୍ଞା ତାଙ୍କ ଉପରେ ଆମେ ଚାହୁଁଛୁ ଯେ ସାର୍, ଆମକୁ ଗୋଟିଏ ବ୍ୟବସ୍ଥା କରିଦେଲେ ଭଲ ଲାଗନ୍ତା ଯେ ସମସ୍ତେ ସର୍ବସାଧାରଣ ଆମେ ଚଳିପାରନ୍ତେ ନାଗରିକ। ଏଇଆ। ଆବାସ ଗୃହ ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ମିଳିପାରିଲାନି ଖଣ୍ଡିଏ ତମ୍ବୁ। ଏପଟେ ସରକାର କହୁଛି 2022 ସୁଦ୍ଧା ସମସ୍ତ ଗରିବ ହିତାଧିକାରୀଙ୍କ ଘର ହୋଇଯିବ ପକ୍କା। କିନ୍ତୁ ଆଜି ବି ବହୁତ ଲୋକ ଅଛନ୍ତି କି ସେମାନଙ୍କର ଆବାସ ଗୃହ ତ ଦୂରର କଥା, ତାଙ୍କୁ ତମ୍ବୁ ଖଣ୍ଡେ ମଧ୍ୟ ମିଳିପାରି ନାହିଁ। ମିଳିଥିବା ସୂଚନା ମୁତାବକ ଏ ହେଉଛି ଉଦଳା ବ୍ଲକ ଅନ୍ତର୍ଗତ ଖଲାଡ଼ି ପଞ୍ଚାୟତର ରାଇଦଣ୍ଡିଆ ଗ୍ରାମ 19 ନମ୍ବର ୱାର୍ଡର ବୁଦ୍ଧିଆ ଟୁଡୁ। ସେ ଆଜିକି 35 ବର୍ଷ ହେଲା ସେ ଜାଗାରେ ବସବାସ କରି ଆସୁଛନ୍ତି। କ'ଣ ସେ ଆଜି ପର୍ଯ୍ୟନ୍ତ ଖଣ୍ଡେ ଆବାସ ଗୃହ ପାଇବାର ଯୋଗ୍ୟ ନୁହଁ, ନା ଏଠିକାର ସରକାର ତାଙ୍କୁ ଆବାସ ଗୃହ ଦେବା ପାଇଁ ଅଯୋଗ୍ୟ? ଯଦି ଏଠିକାର ସରକାର ତାଙ୍କୁ ଆବାସ ଗୃହ ଖଣ୍ଡେ ଦେବା ପାଇଁ ଯୋଗ୍ୟ ଥାନ୍ତା, ତାହେଲେ ତାଙ୍କୁ ଏହି ନଡ଼ା ଛପର ନଥିବା ଘରେ ଦିନ କାଟିବାକୁ ପଡ଼ିନଥାନ୍ତା। ଖାଲି ଅପେକ୍ଷା ରହିଲା ତାଙ୍କୁ ଆବାସ ଗୃହ କେବେ ମିଳୁଛି, ନା ତାଙ୍କ ଜୀବନ କାଳ ଛପର ନଥିବା ଘର ତଳେ ଦିନ କଟିଯିବ। ମୟୂରଭଞ୍ଜ ଉଦଳାରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।